ସ୍ୱାମୀ ନୁହେଁ ସୈତାନ, ମିଛ କହି ଦୁଇ ଦୁଇଟା ବିବାହ, ସ୍ତ୍ରୀର ଅଶ୍ଳୀଳ ଭିଡ଼ିଓ ଭାଇରାଲ ପରେ ଗିରଫ, ପ୍ରଥମେ ପ୍ରେମଜାଲରେ ଫସାଇଲା, ପରେ ଗୋପନରେ ବିବାହ କରି ଥୋକା ଦେଲା, ପରେ ମିଛ କହି ଆଉ ଏକ ଝିଅକୁ ବାହା ହେଲା। ଏପରିକି ସୋସିଆଲ ମିଡ଼ିଆରେ ପ୍ରଥମ ସ୍ତ୍ରୀର ଅଶ୍ଳୀଳ ଫଟୋ ଭାଇରାଲ କରି ମାରିଦେବାକୁ ଧମକ ଦେଉଥିଲା। ଏଭଳି ପ୍ରେମ ପ୍ରତାରଣାର ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ନ୍ୟାୟ ପାଇଁ କେସିଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ ପ୍ରଥମ ସ୍ତ୍ରୀ। ଘଟଣାର ତଦନ୍ତ କରି ସୋନପୁର ଜିଲ୍ଲା ସାଲେପାଲିରୁ ଅଭିଯୁକ୍ତ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୋନପୁର ଜିଲ୍ଲାର ସାଲେପାଲି ଗାଁର ନେପାଳ ସନ୍ନ୍ୟାସୀ କଳାହାଣ୍ଡି କେସିଙ୍ଗାର ଜୈନିକ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛିଦିନ ପରେ ଏକ ମନ୍ଦିରରେ ଗୋପନରେ ବିବାହ କରିଥିଲେ ଉଭୟ। କିଛିଦିନ ଦୁହେଁ ସ୍ୱାମୀ ସ୍ତ୍ରୀ ଭଳି ରହିବା ପରେ ପୁଣି ଆଉ ଏକ ଯୁବତୀଙ୍କୁ ବିବାହ କରିଥିଲେ ଯୁବକ, ଯାହାକୁ ବିରୋଧ କରିବାରୁ ପ୍ରଥମ ସ୍ତ୍ରୀ ନାଁରେ ଫେକ୍ ଆକାଉଣ୍ଟ ଖୋଲି ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରୁଥିଲା ଅଭିଯୁକ୍ତ ସ୍ୱାମୀ। ଥାନାରେ ଏତଲା ପରେ ସାଲେପାଲି ଗାଁରୁ ଅଭିଯୁକ୍ତ ନେପାଳ ସନ୍ନ୍ୟାସୀକୁ ଉଠାଇ ଆଣିଥିଲା କଳାହାଣ୍ଡି ପୋଲିସ। ଗିରଫ ପରେ ତାକୁ କୋର୍ଟ ଚାଲାଣ କରାଯାଇଛି। କଳାହାଣ୍ଡିରୁ ଯଶବନ୍ତ ଝାଙ୍ଗଡ଼ାମାଝିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।